ସମୃଦ୍ଧ ଓଡ଼ିଶାର ସାରଥୀ ଆମ ସ୍ୱାବଲମ୍ବୀ ମା। ଉତ୍କଳ ଦିବସର ଏହି ପବିତ୍ର ତିଥିରେ ଆମେ ପ୍ରଣାମ କରୁଛୁ ସେ ବୀର ପ୍ରସବିନୀ ମାଟିକୁ, ଯାହାର ଇତିହାସ ଶୌର୍ଯ୍ୟ ଓ ସ୍ୱାଭିମାନ ଗାଥାରେ ସମୃଦ୍ଧ। ଆଜି ଏହି ମାଟିର ପ୍ରତିଟି ପଲ୍ଲୀ କୋଣରେ ପ୍ରତିଧ୍ୱନିତ ହେଉଛି ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ସୃଷ୍ଟି ହୋଇଥିବା ଏକ ନୂତନ ସଶକ୍ତିକରଣର ଜୟଯାତ୍ରା। ଏହା କେବଳ ଏକ ବିକାଶର ମାଧ୍ୟମ ନୁହେଁ, ବରଂ ଆମ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କ ଆତ୍ମବିଶ୍ୱାସ ଓ ସଂଘର୍ଷର ଏକ ସ୍ୱର୍ଣ୍ଣିମ କାହାଣୀ। ପ୍ରଧାନମନ୍ତ୍ରୀଙ୍କ ଭୋକାଲ ଫର ଲୋକାଲ ଆହ୍ୱାନକୁ ସାର୍ଥକ କରି ଆମ ମାମାନେ ଆଜି ଗାଁର ହାତ ତିଆରି ସାମଗ୍ରୀ, କୃଷିଜାତ ଦ୍ରବ୍ୟକୁ ଲୋକାଲ ଟୁ ଗ୍ଲୋବାଲ ପର୍ଯ୍ୟନ୍ତ ପହଞ୍ଚାଇ ଓଡ଼ିଶାର କଳା ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ଏକ ନୂତନ ପରିଚୟ ଦେଇଛନ୍ତି। ଚୁଲି ଚୌକାର ସୀମା ଅତିକ୍ରମ କରି ଆଜି ଆମ ମାମାନେ ଅନାବାଦୀ ଜମିରେ ସୁନା ଫଳାଉଛନ୍ତି, ସୁଭଦ୍ରା ଶକ୍ତି କ୍ୟାଫେ ପରିଚାଳନା କରୁଛନ୍ତି ଏବଂ ଆଜୀବିକା ଗ୍ରାମୀଣ ଏକ୍ସପ୍ରେସର ଷ୍ଟିୟରିଂ ଧରି ଗ୍ରାମୀଣ ଅର୍ଥନୀତିର ରଥକୁ ଆଗକୁ ବଢ଼ାଉଛନ୍ତି। ସୁଭଦ୍ରା ଶକ୍ତିର ପରିଚୟ ନେଇ ସାରା ବିଶ୍ୱକୁ ପୁଷ୍ଟିର ବାର୍ତ୍ତା ବାଣ୍ଟୁଥିବା ମାମାନଙ୍କର ପ୍ରତିଟି ଝାଳ ବିନ୍ଦୁରେ ଆଜି ଏକ ସମୃଦ୍ଧ, ସଶକ୍ତ, ଆତ୍ମନିର୍ଭରଶୀଳ ଓଡ଼ିଶା ଗଢ଼ି ହେଉଛି। ଏହି ପବିତ୍ର ଦିବସରେ ଆମ ଜୀବିକା ମିଶନର ସଫଳ ରୂପାନ୍ତରଣର ନାୟିକା ସାଜିଥିବା ସମସ୍ତ ମାମାନଙ୍କ ଅଦ୍ୟମ ସାହସକୁ ସମ୍ମାନ ଜଣାଇବା ଏବଂ ବିକଶିତ ଉତ୍କଳ ଗଠନର ସଂକଳ୍ପ ନେବା।